କିଛି ଦିନ ଧରି ଦେଶରେ ପ୍ରଦୂଷିତ ସହରମାନଙ୍କ ମଧ୍ୟରେ ବାଲେଶ୍ୱର ମଧ୍ୟ ରହିଛି। ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଖଣି ଖନନ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଛି। ହେଲେ ବାଲେଶ୍ୱର ରେମୁଣା, ଦହପଡ଼ା, ନୀଳଗିରି, ଜଳେଶ୍ୱର ଏବଂ ସୋରରେ ଗଢ଼ି ଉଠିଥିବା ବେଆଇନ ଇଟା ଭାଟିରୁ ଅହରହ ନିର୍ଗତ ହେଉଥିବା ଧୂଆଁ ଯୋଗୁଁ ଜଳସ୍ଥଳ ପବନ ସବୁଠି ବିଷ ଭରିଦେଇଛି, ଯାହାଦ୍ୱାରା ବାୟୁର ପ୍ରଦୂଷଣ ମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ତିନୋଟି ମୁଖ୍ୟ କାରଣ ବାଲେଶ୍ୱର ପ୍ରଦୂଷଣର ମୁଖ୍ୟ ହେଲା ତିନିଟି କାରଣ। ଏକ ନମ୍ବରରେ ରହିବ ଇଟା ଭାଟି। ଇଟା ଭାଟିରେ ଯେଉଁ କୋଇଲା, ପଥର କୋଇଲା ଜାଳିକିରି ଏମାନେ କରୁଛନ୍ତି, ବାଲେଶ୍ୱର ନଦୀ କୂଳରେ ପୁରା ଇଟା ଭାଟି ଭର୍ତ୍ତି। ଖାଲି ନଦୀ କୂଳ ନୁହେଁ, ଏଭଳିଆ ପାହାଡ଼ିଆ ଅଞ୍ଚଳରେ ବି ଆଜିକାଲି ଇଟା ଭାଟି ଦେଖିବାକୁ ମିଳିଲାଣି। ଗାଁ ଗାଁରେ ଇଟା ଭାଟି ହେଉଛି, ବହୁତ କମ୍ ଗାଁ ଥିବ ବାଲେଶ୍ୱରରେ ଯେଉଁଠି ଇଟା ଭାଟି ନାହିଁ। ତେଣୁ ଇଟା ଭାଟି ହେଲା ମୁଖ୍ୟ ପ୍ରଦୂଷଣର ମୁଖ୍ୟ ଉତ୍ସ ହେଉଛି ଇଟା ଭାଟି ଗୁଡ଼ାକ। ଦ୍ୱିତୀୟରେ ଆସୁଛି ଯେଉଁ ଷ୍ଟବଲ୍ ବର୍ଣ୍ଣିଂ କରୁଛନ୍ତି, ମାନେ ନଗା ଆଜିକାଲି ମେସିନ୍ରେ ହାରଭେଷ୍ଟ କଲାପରେ କୁଟା, ଏ ଯେଉଁ ଧାନ ଯେଉଁ କୁଟାଟା ରହିଯାଉଛି ତାକୁ ବାଲେଶ୍ୱର ବହୁ ଜାଗାରେ ନିଆଁ ଲଗାଇ ଦେଉଛନ୍ତି। ବୋଧେ କେଉଁଠି ସେମାନେ ଶିଖିଲେ, ପଞ୍ଜାବରୁ ଶିଖିଲେ, କେଉଁଠି ଶିଖିଲେ ତାକୁ ନିଆଁ ଲଗାଇ ଦେଉଛନ୍ତି ସିଏ ଯେଉଁ ଧୂଆଁ। ଏ ଦିଗରେ ବାରମ୍ବାର ସ୍ଥାନୀୟ ସମାଜସେବୀ ନିକଟରୁ ଆରମ୍ଭ କରି ଜନପ୍ରତିନିଧିମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସାଜିଛି ନିରବଦ୍ରଷ୍ଟା, ଯାହାଫଳରେ ଆହୁରି ସକ୍ରିୟ ହୋଇଉଠିଛନ୍ତି ଇଟା ମାଫିଆମାନେ। ବାବଦରେ ବାରମ୍ବାର ପ୍ରଶାସନକୁ ଆମେ ଅବଗତ କରୁଛୁ ଯେ ସହଜ ଇଟା ଭାଟି ଏହାର ମୁଖ୍ୟ କାରଣ। ପ୍ରଶାସନ ସବୁ ଜାଣିକି ବି ଚୁପ୍ ରହୁଛି, ତ ଏଇଟା ଗୋଟେ ବହୁତ ଚିନ୍ତାର କାରଣ। କ'ଣ ପାଇଁ ପ୍ରଶାସନ ଚୁପ୍ ରହୁଛି ସେଇଟା ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଶାସନ ନିହାତି ଏ ବାବଦରେ ସଚେତନ ହେବା କଥା, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଏମିତି ଇଟା ଭାଟି ଶହ ଶହ ବେଆଇନ ଇଟା ଭାଟି ଚାଲୁଥିବ ଏବଂ ବାଲେଶ୍ୱରକୁ ପ୍ରଦୂଷଣ କରିବାରେ ସେମାନଙ୍କର ମୁଖ୍ୟ ଭୂମିକା ରହିବ। ବାଲେଶ୍ୱର ଦହପଡ଼ାରେ ଗଢ଼ି ଉଠିଥିବା ଶହ ଶହ ବେଆଇନ ଇଟା ଭାଟି ଯୋଗୁଁ କେବଳ ବାୟୁ ପ୍ରଦୂଷଣ ନୁହେଁ, ସିଧାସଳଖ ଭାବେ ବୁଢ଼ାବଳଙ୍ଗର ନଦୀର ଜଳ ମଧ୍ୟ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ଲୋକେ ଅନେକ ପ୍ରକାର ରୋଗର ଶିକାର ହେଉଛନ୍ତି। ଯେଉଁ ଇଟା କଥା କୁହାଯାଉଛି, ଯେଉଁ ତା ଦ୍ୱାରା ପୁଡ଼ିଆ ଦ୍ୱାରା ବେଶୀ ଧୂଆଁ ହେଉଛି ବୋଲି କୁହାଯାଉଛି, ସେଥିପାଇଁ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଇଟା ପୋଡ଼ିବା ପାଇଁ ତାକୁ ଆଇନ କରାହେଇଛି, ଭଙ୍ଗା ଯାଇଥିଲା। ତତ୍କାଳୀନ ଯେଉଁ ଥିଲେ ସବକଟର ସେ ଭଙ୍ଗା ଭୁଙ୍ଗି କରିଥିଲେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି କିଛି ଚାଲିଛି। ତେଣୁ ଏହିସବୁ ଜିନିଷକୁ ରୋକିବା ପାଇଁ ହେଲେ ଟିକିଏ ସମୟ ସାପେକ୍ଷ, ତେଣୁ ତାକୁ ପର୍ଯ୍ୟାୟକ୍ରମେ ଏହାକୁ ନିୟନ୍ତ୍ରଣ କରାଯିବ, ସେଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି ବେଆଇନ ଇଟା ଭାଟିଗୁଡ଼ିକ ଉଚ୍ଛେଦ କଲେ ବାଲେଶ୍ୱର ବାୟୁ ପ୍ରଦୂଷଣ ମାତ୍ରା ରୋକାଯାଇପାରିବ ବୋଲି ସାଧାରଣ ଜନତା ମତ ପ୍ରକାଶ କରିଛନ୍ତି। ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।